ସାର୍ ଏ ଯୋଉ ଆଜି ଅଜଣା ଯୁବକ 2 ଜଣ ପଶି ଯାଇଥିଲେ କେତେ ସୁରକ୍ଷିତ ସାର୍ ଆମ ସାଂସଦ? ନାଇଁ, ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ଅଛି, ତା ଭିତରେ ବି ଏଇଟା ଗୋଟେ ହେଲା ଚିନ୍ତାଜନକ ତଳେ ନେଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଶାଣିତ କରିବାକୁ ପଡିବ, ଯେମିତି ଆମ ସ୍କ୍ରୁଟିନି ମେକାନିଜମରେ କିଛି ବାଦ ନ ପଡେ, କାରଣ ଆମ ଦେଶର ହୃତ୍ପିଣ୍ଡ ଉପରେ ସେମାନେ ଆକ୍ରମଣ କରିବା ପାଇଁ ସାହସ କରିକି ଭିତରକୁ ପଶି ଆସିଲେ। ଏପରି ହେଇଥିଲା ଥରେ 22 ବର୍ଷ ତଳେ, ସେଥିରେ ଆମର ଯବାନ ମାନେ କୁର୍ବାନ ଦେଇଥିଲେ ଏବଂ ପାର୍ଲାମେଣ୍ଟକୁ ସୁରକ୍ଷିତ ରଖିଥିଲେ। ଯେଉଁମାନେ ବିସ୍ଫୋଟକ ଆଣିନାହାନ୍ତି, ଗ୍ୟାସ ଆଣିଥିଲେ, ତଥାପି ଚିନ୍ତାଜନକ, ଏବଂ ସେମାନେ ଯେବେ ଉପରୁ ଡେଇଁଲେ ଅତ୍ୟନ୍ତ ପ୍ରଶିକ୍ଷିତ, ନହେଲେ ଏତେ ଉଚ୍ଚରୁ ଡେଇଁକିରି ହାଡ ଭାଙ୍ଗିବନି, ଏଟା ଅସମ୍ଭବ କଥା। ତେଣୁ ସେମାନେ ବହୁତ ପ୍ରଶିକ୍ଷିତ ଅଛନ୍ତି ଏବଂ ପୁରା ସନ୍ଦେହ ହଉଛି କି ଦେଶ ବିରୋଧୀ ଶକ୍ତି ଏହା ପଛରେ ଅଛନ୍ତି, ଖଲିସ୍ତାନୀ ଶକ୍ତି ଥିବାର ସନ୍ଦେହ ହଉଛି, ଆଉ କାରଣ ସେମାନେ ଧମକ ଦେଇଥିଲେ। ଆଉ ସେଥିପାଇଁ ଆମେ ସୁରକ୍ଷା ବ୍ୟବସ୍ଥାକୁ ବି ପୁନର୍ବିନ୍ୟାସ କରିବାକୁ ପଡିବ ଏବଂ ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ମୋଦି ସରକାର କାହାରିକୁ ବି ଛାଡ଼ିବେନି। ୟା ପଛରେ ଯିଏ ମାଷ୍ଟର ବ୍ରେନ୍, ସେ ଯେଉଁଠି ବି ଥାଆନ୍ତୁ ପୃଥିବୀରେ, ତାଙ୍କୁ ବି ଧରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେବ, ମୋର ଦୃଢ ବିଶ୍ୱାସ ଅଛି।